चुक्त नन्द आप्याक्सन नै चाहिँ जो कथा शुण कष्टदायक गोटे भाई गोटे मा, से माया र लै लडुन्छ ए मन्त्री प्रताप जेना अरुण साहु डन् साजिक धम्काउन्ट शुणु मुख्य कथा होला राजनीति अपराधीकरणको वर्तमान राज्य सरकार जातीयकरण गरिन्छ कर ଆପଣ ଦେଖନ୍ତୁ ଦୁଇ ଜଣ ମନ୍ତ୍ରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲା ଏବଂ ବିଭିନ୍ନ ସମୟରେ ସାରା ରାଜ୍ୟରେ ଆନ୍ଦୋଳନ ହେଲା କିନ୍ତୁ ଫଳ କଣ ହେଲା ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରେ ରଖିଲେ କାରଣ ମୁଖ୍ୟମନ୍ତ୍ରୀ କୌଣସି ପରିସ୍ଥିତିରେ ବି ଚାହୁଁନାହାନ୍ତି ଅପରାଧୀ ମନ୍ତ୍ରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କି କାରଣ ଅପରାଧୀ ମନ୍ତ୍ରୀ ଏଠି ଗୋଟେ କଥା ଦେଖନ୍ତୁ ଗୋଟେ ମା ଯେଉଁ ଆକୁଳ ନିବେଦନ କରୁଛି ଆଉ ଗୋଟିଏ ପ୍ରତାପ ଜେନାଙ୍କ ଅଞ୍ଚଳର ଲୋକ ଯାଇ ଛତିଆରେ ରହୁଛି ତା ନିର୍ବାଚନ ମଣ୍ଡଳୀରେ ତାକୁ ରଖାଇ ଦେଉନାହାନ୍ତି ଏ ଦୁଇଟି ଘଟଣା ଦେଖନ୍ତୁ ଜଣେ ସମ୍ବିଧାନର ଶପଥ ନେଇକରି ରାଜ୍ୟରେ ଯେତେବେଳେ ମନ୍ତ୍ରୀ ହୋଇଛି ସାଧାରଣ ଲୋକଙ୍କର ଜନଜୀବନର ସୁରକ୍ଷା କରିବା କଥା କିନ୍ତୁ ସେ କ'ଣ କରୁଛନ୍ତି ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେଉଁମାନେ ଅପରାଧୀ ସେମାନଙ୍କ ସହିତ ସେ ପୁରାପୁରି ଅଛନ୍ତି ଏବଂ ନ୍ୟାୟାଳୟରେ ତାଙ୍କ ନାଁରେ କେସ୍ ହେଇଛି କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ତାଙ୍କୁ ରଖିଛନ୍ତି ଏଇଟା ହେଉଛି ରାଜ୍ୟରେ ସବୁଠାରୁ ବଡ଼ ବିଡ଼ମ୍ବନା ଯେ ଏଭଳି ଅବସ୍ଥା କେବେ ବୋଧେ ସୃଷ୍ଟି ହୋଇନଥିଲା ଓଡ଼ିଶା ରାଜନୀତିରେ କାରଣ ଓଡ଼ିଶା ରାଜନୀତିରେ ଅପରାଧୀକୁ ଜାତୀୟକରଣ କରିବାରେ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଛି କାରଣ ଏକୋଇଶ ବର୍ଷର ଅହଙ୍କାର शासन एवं प्रत्येक थर जो भोटर व्यवधान बढूची एवं संख्या बढुची सांगाईक समने अपराधीक पूरापूरी जातीयकरण कर एवं प्रारंभिक अवस्था रे विजू जनता दळर ज्या थांबा जे मुख्यमंत्री तुरंत पदक्षेप कहा विरुद्ध रे दुर्नीती कथा अपराध कथा किंतु वर्तमान से काम हेई पारु नाही આપણ દેખતું એ દુજણ લોકો વિભીન સમેરે લઢે કરી ગણસંગઠન તાજ્ય કરી આરંભ કરી વિભિન્ન લખું જઈ કણસ ને પાક કમિશન વ્યવસ્થા પ્રતિ ତାହେଲେ ଲୋକମାନଙ୍କ ନ୍ୟାୟାଳୟ ପ୍ରତି ଏବଂ ବ୍ୟବସ୍ଥା ପ୍ରତି ଦିନକୁ ଦିନ ଆସ୍ଥା ଟୁଟିଯିବ ଓଡ଼ିଶାରେ ବର୍ତ୍ତମାନ ଯାହା ପରିସ୍ଥିତି ସୃଷ୍ଟି ହୋଇଛି ଯିଏ ଅପରାଧ କରିବ ଅପରାଧୀଙ୍କୁ ଯିଏ ପ୍ରୋତ୍ସାହନ ବଦବ ଏବଂ ଅପରାଧୀଙ୍କୁ ସାଙ୍ଗରେ ନେଇକିରି ଯିଏ କାର୍ଯ୍ୟକ୍ରମ କରିବ ସେମାନେ ରାଜନୈତିକ ଦଳର ମନ୍ତ୍ରୀ ହେବେ ଏ ଯେଉଁ ବ୍ୟବସ୍ଥାଟା ତିଆରି କରିଛନ୍ତି ଏ ବ୍ୟବସ୍ଥାରେ ଆମ ରାଜ୍ୟରେ ପରିବର୍ତ୍ତନର ଆବଶ୍ୟକତା ଅଛି ଚୁପ୍ତନନ୍ଦ સંવિધાન અહિંસાર કથા કહ્યું એ દળ અમર પટ્ટના પાર્લામ જે અહિંસા પ્રકાર અંસા શું રાજ્ય હિંસા કરે ઓડીશા ઇતિહાસ બોધી અણકંગ્રેસ રાજ કંગ્રેસ રાજન કહતું કણસ પરિસ્થિતિ એભાઈ અવસ્થા નોકાન ભું બુલ ભારત વર્ષે નિમજ કુ ક્રિએટ કરવા અહિંસા કથા કહ્યું કિંતુ સાર વાતાવરણ કુ સારા રાજ્ય સૃષ્ટિ કરી પંચાયત નિર્વાચન હું કાંગરે હું છે જે અપરાધી ખોલા ખોલી ભાજપ મંત્રી પાખેરે બસો ટિકટ દઉં ટં બાંટું કાર્યક્રમ ચલાવતી એવું અપરાધી મરક્ષરે વર્તમાન રાજ્ય સરકાર અહી જે લોકને લઢે કરી ધન્યવાદ દેવી આપણું જે એભળી ગોટે જિસર આપણ મહા ખુલાસા કરુચ કારણ જે લઢઈ કરુચમે મંત્રી વિરુદ્ધે સ્વર ઉત્તલ કરુચર લઢે આગામી પીઢીપી નૂ સુજો સૃષ્ટિ કરુણ વર્તમાન એકથા कारण एमा धन्यवाद जे जोभरि भावरे सरकारी कल सरकारी प्रशासन विरुद्धले लगातार लडै गरुन्छ गाँ रु बाछन्दै निजर भाइको हरै कि झिको तथापि ପ୍ରଶାସନ ବିରୁଦ୍ଧରେ ରାଜନୈତିକ ଯେଉଁମାନେ ଅଛନ୍ତି ବର୍ତ୍ତମାନ ମୁଖ୍ୟ ସୂତ୍ରଧାର ଯେଉଁମାନେ ଏହି ଅହିଂସା କଥା କହିକିରି ହିଂସାର ବାତାବରଣ ରାଜ୍ୟରେ ସୃଷ୍ଟି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି ନିଶ୍ଚିତ ରୂପେ ମୁଁ ଆଶା କରୁଛି ବିଶ୍ୱାସ ରଖୁଛି ଯେ ସବୁଦିନ ଏ ଅବସ୍ଥା ନଥିବ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ ପରୀର ମାଆର ଦୁଃଖ ଏବଂ ମାହାଙ୍ଗାର ଡବଲ୍ ମର୍ଡ଼ରରେ ଯିଏ ତେର ନମ୍ବର ଅପରାଧୀ ଅଛନ୍ତି ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ ଯବନିକା ପଡ଼ିବ ସମୟ ଲାଗିପାରେ କିନ୍ତୁ ଏମାନେ ଯେଉଁଭଳି ଭାବରେ ସଂଗ୍ରାମ ଜାରି ରଖିଛନ୍ତି ଏବଂ ସଂଗ୍ରାମ କରିକିରି ଆଜି ଗାଁରୁ ବିତାଡ଼ିତ ହୋଇଛନ୍ତି कौनसी न्यायालय पोलीस व्यवस्था कौशी सरकारी मानवाधिकार कमिशन केंद्र राज्य उभय मानवाधिकार कमिशन केरक्षा दे पारि ना निज्खापै निधीनता निर साधानिक व्यवस्थापे सो लढे करू शकम करुची कोर्ट रेर्ट ऐकून शुणंतु कॉर्टे चार्ज फ्रेम हव चार्ज फ्रेम करट कि करस